ନମସ୍କାର। ଓଡ଼ିଶାରେ ମଣିଷମାନଙ୍କର ମାନବିକତା କ'ଣ କିଛି ଲୋକମାନେ ଦେଖାଇ ଦେଇଛନ୍ତି। ମାନବିକତା କ'ଣ, ମନୁଷ୍ୟତ୍ୱ କ'ଣ, ସେମାନେ ଦେଖାଇ ଦେଇଛନ୍ତି। କାହିଁକି ନା ଓଡ଼ିଶାରେ ସବୁବେଳେ ସୋସିଆଲ ମିଡ଼ିଆରେ ନିଶା ମହାରଣା, ସାହୁ ଭାଉଜ, ଆଉ ଜଣେ କିଏ ସେଇଟା ମାନସୀ ପଣ୍ଡା, ଆଉ ଜଣେ ନୂଆ ଯେ ବାହାରିଛି, ତାପରେ ରାନୀ ପ୍ରିୟଦର୍ଶନୀ, ଏମାନଙ୍କ ରାଜ ଚାଲୁଥିଲା ଆଜ୍ଞା। ସବୁବେଳେ sexy and height, sexy and hot and sexy item girl Rani Priyadarshini, ଆଉ ଓଡ଼ିଶାର ସନି ଲିଓନି, ନିଶା ମହାରଣା, ତାପରେ ତାର ଜଲବା ଦେଖିବାକୁ ଆସନ୍ତୁ, ଏଇଆ ହିଁ ଚାଲୁଥିଲା। କିନ୍ତୁ ଆଜି କିଛି ଲୋକମାନେ ସେଇ ସେକ୍ସି ଆଇଟମ୍ ଗାର୍ଲକୁ ପୁରା ମନ୍ଦିରରୁ ତଡ଼ି ଦେଇଛନ୍ତି ଆଜ୍ଞା। ଏମିତି ହେବା ଦରକାର, କାହିଁକି ନା ଓଡ଼ିଶା ଏକ ବିଶ୍ୱ ପ୍ରସିଦ୍ଧ ରାଜ୍ୟ। ଏଠି 12 ମାସକୁ 13 ପର୍ବ କରାଯାଏ। ସେଇଥିପାଇଁ ଏଇ ରାଜ ଚାଲିବନି ଆଜ୍ଞା। ଆପଣମାନେ ନିଜେ ଦେଖନ୍ତୁ, ଜାଣିପାରିବେ। ମୁଁ ଆପଣଙ୍କୁ କଣ କହିଲି? ଆପଣ ମା ଯାଆନ୍ତୁ। ଆପଣ ଡରିଯିବେ। ଆପଣ କିଏ କି? ଆପଣ କିଏ? ଆପଣଙ୍କୁ କୁହାହେଲା, ଶୁଣନ୍ତୁ, ସାଧୁଙ୍କ ମେଳରେ ଆପଣ ଆସିକି ଏଠି କିଛି କରିବେ? କୌଣସି ସାଧୁ ଆପଣଙ୍କୁ ଆଶୀର୍ବାଦ କରିନାହାନ୍ତି। ଶୁଣନ୍ତୁ, ସାଧୁ ମାନେ ଆପଣଙ୍କୁ ଏଠୁ ଭଗେଇଛନ୍ତି। ସାଧୁ ସାଧୁ ମାନେ ତ ତଡ଼ିଲେ ସେଇଠି ହବ। ଆଶୀର୍ବାଦ ଚାଲନ୍ତୁ। ଚାଲନ୍ତୁ, ଚାଲନ୍ତୁ। ଆପଣ କିଏ? କେହି ଡରିବେନି ଆପଣଙ୍କୁ। ଆପଣ ଜାଣିପାରୁନାହାନ୍ତି, ଆପଣ ଡରିବେନି। ଶୁଣନ୍ତୁ, ଆପଣଙ୍କୁ କୁହାହେଲା ମା, ଆପଣ ସାଧୁଙ୍କ ପାଖକୁ ଆସିଲେ, ଚାଲନ୍ତୁ, କିଛି ମନେ ନାହିଁ। କିନ୍ତୁ ଆପଣ ଯୋଉ ମୁଁ ତ କହୁଛି, ଏମାନଙ୍କୁ ଚାରି ଜଣଙ୍କୁ ମାନେ ତଡ଼ା ଖାଇବା ହିଁ ଭଲ। ଏବେ ତ ଖଣ୍ଡଗିରି ମନା ହେଇଛି। ଏ ଖଣ୍ଡଗିରିକୁ ଯିଏ ଆସିବ ତାକୁ ଠେଙ୍ଗା ମାଡ଼ ଦରକାର। ସେମିତି ଠେଙ୍ଗା ମାଡ଼ ହେବା ଦରକାର। କିଛିଟା ପରିମାଣରେ ସୁଧୁରି ଯିବେ। ତାପରେ ଆମ ଓଡ଼ିଶାର ନାଁ ରହିବ ସାରା ୱାର୍ଲଡରେ ପ୍ରସିଦ୍ଧ ଆମ ଓଡ଼ିଶା। ସେଇଟା ଏମାନେ ନିଲାମ କରୁଛନ୍ତି ଆଜ୍ଞା। ଏମାନଙ୍କୁ ଏଇ ଶାସ୍ତି ମିଳିବା ଦରକାର। ଧନ୍ୟବାଦ। ଏ ମା ଆଜ୍ଞା, ଦିଟା ଛିଣ୍ଡାଳୁକୁ ବି ଏମିତି ହେବା ଦରକାର ଆଜ୍ଞା। କାହିଁକି ନା ଏମାନେ କ'ଣ ଯୋଜନା ଚଲେଇଛନ୍ତି ଟିକେ ଦେଖନ୍ତୁ। ନିଶା ମହାରଣା ଜିନ୍ଦାବାଦ, ଜିନ୍ଦାବାଦ। ନିଶା ମହାରଣା ଜିନ୍ଦାବାଦ, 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 ଜିନ୍ଦାବାଦ। ମୁଁ କହୁଛି, ସାହୁ ଭାଉଜ ଖଣ୍ଡଗିରିକି ଆସନ୍ତୁ। ମୁଁ କହୁଛି, ସାହୁ ଭାଉଜ ଖଣ୍ଡଗିରିକି ଆସନ୍ତୁ।